ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଗଟ୍ ହେଲ୍ଥ ଆଉ କେତୁ। ଗଟ୍ ହେଲ୍ଥ, ଗଟ୍ ଗୋଟେ ଗଟ୍ ବ୍ୟାକ୍ଟେରିଆ ଥାଏ, ଗୁଡ୍ ବ୍ୟାକ୍ଟେରିଆଟି। ଯଦି ଗଟ୍ ହେଲ୍ଥ ଆପଣଙ୍କର ଖରାପ ହୁଏ, ତ ଆପଣଙ୍କ ସବୁ ଅର୍ଗାନ୍ ଟିକେ ଖରାପ ହେଇଯାଇଥାଏ ଏବଂ ବିଶେଷତଃ ହଜମ ଶକ୍ତି କମିଯାଇଥାଏ। ତେଣୁ ଗଟ୍ ହେଲ୍ଥକୁ ଠିକ୍ କରିବାକୁ ହେଲେ ଆପଣଙ୍କର କେତୁର ମଧ୍ୟ ରିମେଡ଼ି ହେଇଯିବ, କେତୁ ମହାଗ୍ରହଙ୍କର ରିମେଡ଼ି ହେଇଯିବ। ଯଦି ଆମେ ଗଟ୍ ହେଲ୍ଥକୁ ଠିକ୍ କରିବାକୁ ଚାହୁଁଛନ୍ତି, କୌଣସି ମାନେ କୌଣସି ରିମେଡ଼ି ନାହିଁ, ମାନେ ଖାଲି ଜେନେରାଲ୍ ରିମେଡ଼ି। ଆପଣ ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ। ଦେଖିବେ ଆପଣଙ୍କର ଗଟ୍ ହେଲ୍ଥ ଏବଂ ଗଟ୍ ବ୍ୟାକ୍ଟେରିଆ ବନିଯିବ। ଦେଖିବେ ଆପଣ ଆଜି 6ଟା, ସନ୍ଧ୍ୟା 8ଟାରେ ଶୋଇଲେ, ପୁଣି 10ଟାରେ ଶୋଇବେ, କେଉଁଦିନ 11ଟାରେ ଶୋଇବେ, ଉଠିବେ ସୂର୍ଯ୍ୟ ପୂର୍ବରୁ ଉଠି ନଥିବେ, ପୁଣି କେଉଁଦିନ 10ଟାରେ ଉଠିବେ, କେଉଁଦିନ 8ଟାରେ ଉଠିବେ। ଏମିତି କଲେ କେତୁଙ୍କର ରିମେଡ଼ି ହେବନି କି ଗଟ୍ ବ୍ୟାକ୍ଟେରିଆ ଆପଣଙ୍କର ବନିବନି। ଯଦି ଗଟ୍ ବ୍ୟାକ୍ଟେରିଆ ଆପଣଙ୍କର ବନେ, ତାହେଲେ ଆପଣଙ୍କୁ ସବୁ କ୍ଷେତ୍ରରେ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ତେଣୁ ଆପଣ କେତୁଙ୍କର ମଧ୍ୟ ପ୍ରତିକାର ହେଇଯିବ। ଆପଣ ଠିକ୍ ଟାଇମ୍ରେ ଖାଆନ୍ତୁ ଏବଂ ଠିକ୍ ଟାଇମ୍ରେ ଶୁଅନ୍ତୁ ଏବଂ ଠିକ୍ ଟାଇମ୍ରେ ଉଠନ୍ତୁ। ଦେଖିବେ ଆପଣ ଗଟ୍ ହେଲ୍ଥ ବହୁତ ଭଲ ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।